କଟକ ସଦର ଥାନା ଅନ୍ତର୍ଗତ ଆମନପୋଡ଼ା ଗ୍ରାମରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଉଦ୍ଦେଶ୍ୟରେ 1000ରୁ ଉର୍ଦ୍ଧ୍ୱ ତୁଳସୀ ଚାରା ରୋପଣ କରାଯାଇଛି। ଏହି ଚାରା କିପରି ସୁରକ୍ଷିତ ରହି ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗିପାରିବ ତାର ସୁରକ୍ଷା ପାଇଁ ଜମିର ଚତୁଃପାର୍ଶ୍ୱରେ ତାରଜାଲି ଆଚ୍ଛାଦିତ କରାଯାଇଛି। ଏହି ତୁଳସୀ ଚାରା ରୋପଣ କାର୍ଯ୍ୟକ୍ରମ ସମାରୋହକୁ ଗ୍ରାମର ଠାକୁରାଣୀ ମା ବିଳାସୁଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଯଥାରୀତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ପାଖରୁ ଆଜ୍ଞାମାଳକୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ତୁଳସୀ ଲାଗିବା କ୍ଷେତ୍ର ପର୍ଯ୍ୟନ୍ତ ଅଣାଯାଇଥିଲା। ଏହି ଉତ୍ସବରେ ଗ୍ରାମର ପଣ୍ଡିତ ବ୍ରହ୍ମନନ୍ଦ ଦାସ, ପଣ୍ଡିତ ଭାସ୍କର କୁମାର ଦାସ, ପଣ୍ଡିତ ନାରାୟଣ ଦାସ, ପଣ୍ଡିତ ପ୍ରଫୁଲ୍ଲ କୁମାର ଦାସ, ପଣ୍ଡିତ ଶିବଚରଣ ଦାସଙ୍କ ସମେତ ଆଖପାଖ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଜଗନ୍ନାଥପୁର ଗ୍ରାମର ଉମେଶ କୁମାର ସେଠୀ, ମୈଦରପଡ଼ା ଗ୍ରାମର ମମତା ମହାନ୍ତି, ଖୁନକାର ଗ୍ରାମର କ୍ଷୀରୋଦ ମହାନ୍ତି, ଆଡାଳିଆ ଗ୍ରାମର ରସାନନ୍ଦ ପୃଷ୍ଟି ପ୍ରମୁଖ ଯୋଗଦାନ କରି ଏହି ତୁଳସୀ ଚାରା ରୋପଣ କରିଥିଲେ। ଏହି ସମୟରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମାଜ ସେବିକା ଅନୁପମା ଦାସ ପରିଚାଳନା କରିଥିଲେ। ପରିଶେଷରେ ଉକ୍ତ ଉତ୍ସବରେ ଯୋଗ ଦେଇଥିବା ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।